ନୂତନ ବସ୍ ଟର୍ମିନାଲ ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ନିୟୋଜିତ ହୋଇଛି ଜେସିବି ଓ ଅନ୍ୟାନ୍ୟ ଯନ୍ତ୍ରପାତି। ଡେଡ୍ଲାଇନ୍ ଭିତରେ ପ୍ରସ୍ତାବିତ ପ୍ରକଳ୍ପକୁ ବାସ୍ତବ ରୂପ ଦେବା ପାଇଁ ନିର୍ମାଣ ପ୍ରକ୍ରିୟା ଜାରି ରହିଛି। ଖାନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ନିର୍ମାଣ କାମ। 20 ଏକର ସ୍ଥାନରେ ଠିଆ ହେବ ନୂତନ ନେତାଜୀ ବସ୍ ଟର୍ମିନାଲ। ଦିଆଯାଇଥିବା ସମୟସୀମା ଭିତରେ କାର୍ଯ୍ୟ ଶେଷ କରାଯିବାର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ପ୍ରାୟ 18 ଏକର ପରିସମ ଜାଗା ଉପରେ କଟକ ନେତାଜୀ ବସ୍ ଟର୍ମିନାଲ ଯେଉଁ ହେବାକୁ ଯାଉଛି, ଏଇଟା ଗୋଟିଏ ବୃହତ ପ୍ରକଳ୍ପ, ବୃହତ ବସ୍ ଟର୍ମିନାଲ ହେବ ଏବଂ ତାଦ୍ୱାରା ଆମର ଲୋକମାନଙ୍କର ଯାତାୟାତରେ, ବସ୍ର ଗମନାଗମନରେ ଯେଉଁ କିଛି ଅସୁବିଧା ରହିଛି ସେଗୁଡ଼ିକ ମଧ୍ୟ ତୁଟିଯିବ। ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଦିନକୁ ଦିନ ଶହଶହ ବସ୍ ଆସୁଥିଲେ ମଧ୍ୟ ସେଠାରେ ବସ୍ ଓ ଯାତ୍ରୀ ରହିବା ପାଇଁ ସେଭଳି ଭିତ୍ତିଭୂମି ନାହିଁ। ଯାତ୍ରୀମାନେ ବସ୍ଷ୍ଟାଣ୍ଡକୁ ଯିବା ପାଇଁ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଖାନଗରଠାରେ ନୂତନ ବସ୍ଷ୍ଟାଣ୍ଡ ହେଲେ ଏସବୁ ଅସୁବିଧାର ସମାଧାନ ହେବ ବୋଲି କହିଛନ୍ତି କଟକ ବାସିନ୍ଦା। ମାତ୍ର ପ୍ରସ୍ତାବିତ ବସ୍ଷ୍ଟାଣ୍ଡ ପାଇଁ ଏବେ ସୁଦ୍ଧା ସେଭଳି କାର୍ଯ୍ୟର ଅଗ୍ରଗତି ହୋଇନଥିବା କହିଛନ୍ତି କଟକ ବାସିନ୍ଦା। କଟକର ବସ୍ଷ୍ଟାଣ୍ଡ ଆପଣ ନିହାତି ଦରକାର ହେଉଛି, ଇମିଡ଼ିଏଟଲି ଦରକାର ହେଉଛି, କାରଣ ଆମର ଯେଉଁ ପୁରୁଣା ବସ୍ଷ୍ଟାଣ୍ଡଟି ରହିଛି ସେ ଜାଗାରେ ଲୋକ ଯାତ୍ରୀ କ'ଣ ଯାତ୍ରୀ ବସିବା ପାଇଁ ଜାଣି ଇଭିନ୍ ଶୌଚାଳୟ ଗୋଟେ ନାହିଁ। ବସ୍ଷ୍ଟାଣ୍ଡଟି ଯେଉଁ ସରକାର, ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କଟକ ବସ୍ଷ୍ଟାଣ୍ଡ କରିବା ପାଇଁ ନୂତନ ବସ୍ଷ୍ଟାଣ୍ଡ, ସେଇଟାକୁ ମୁଁ ସ୍ୱାଗତ କରୁଛି। ମନ୍ଥର ଗତିରେ କାର୍ଯ୍ୟ ଚାଲିଛି, ଯାହା ଆମେ ଦେଖୁଛୁ, ଆମେ ସବୁଦିନ ତାକୁ ଟଚ୍ରେ ଆସୁଛୁ, ମର୍ଣ୍ଣିଂ ୱାକ୍ରେ ଦେଖୁଛୁ, ସେଭଳି କିଛି କାର୍ଯ୍ୟ ଚାଲୁନାହିଁ ଯାହାକି 2022 ଯେଉଁ କହୁଥିଲେ 9 ମାସ କିମ୍ବା ଅଗଷ୍ଟ ମାସରେ ସାରି ଦେଇକି ଆର ସୁଫଳ ଲୋକ ପାଇବେ, ସେମିତି ତ୍ୱରାନ୍ୱିତ କାମ ଚାଲିଲା ଭଳି ଦେଖାଯାଉ ନାହିଁ। ଚଳିତ ବର୍ଷ ନେତାଜୀ ଜୟନ୍ତୀ ଦିନ ଖାନଗରଠାରେ ନୂତନ ବସ୍ ଟର୍ମିନାଲ ପାଇଁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। 2022 ସୁଦ୍ଧା ନୂତନ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।